ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବାଲିଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଅଛି। ମୁଖ୍ୟତଃ କାର୍ତ୍ତିକ ପୂର୍ଣ୍ଣମୀ ଉତ୍କଳର ନୌବାଣିଜ୍ୟର ଏକ ସ୍ୱର୍ଣ୍ଣିମ ତତ୍ତ୍ୱକୁ ଉଜ୍ଜୀବିତ କରେ, ମନେ ପକାଇ ଦିଏ ଉତ୍କଳର ବାଣିଜ୍ୟ ଉଦ୍ୟମ, ଅଦମ୍ୟ କାର୍ଯ୍ୟଶୈଳୀ। ହେମନ୍ତ ଋତୁର ଆଗମନର ପଛେ ପଛେ ଅନୁସରଣ କରେ ଏହି ବୋଇତ ବନ୍ଦାଣ ପର୍ବଟି। ଏହି ଧରାରେ ପାଦ ଦେଇ ମନରେ ଅହେତୁକ ଆନନ୍ଦ ଭରିଦିଏ ଏବଂ ଏହି ଦିନ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା କରାଯାଇଥାଏ। ଆମେ ସମସ୍ତେ ଜାଣୁ, କାର୍ତ୍ତିକ ମାସକୁ ଆମ ହିନ୍ଦୁ ଧର୍ମର ଓଡ଼ିଆ ଜାତି ଧର୍ମ ମାସ ବୋଲି କହନ୍ତି। ଏହି ମାସଟିରେ ପ୍ରାୟ ଅଧିକ ଲୋକ ଆମିଷ ନିଷେଧ ପାଳନ କରିଥାନ୍ତି। ଏହି ମାସରେ ଧର୍ମାଦି କାର୍ଯ୍ୟ କରିବାରେ ଶକ୍ତି ସମସ୍ତଙ୍କୁ ଭରିଦିଏ ଅପୂର୍ବ ଆନନ୍ଦ। ଏହି କାର୍ତ୍ତିକ ମାସ ଆରମ୍ଭ ହେଲା କ୍ଷଣି ପ୍ରାୟ ଅନେକ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆମିଷ ସ୍ପର୍ଶ କରନ୍ତି ନାହିଁ, ହବିଷ ପାଳନ କରନ୍ତି। ସାରା ଓଡ଼ିଶାରୁ ଅନେକ ହବିଷାଳୀ ପୁରୀ ଶ୍ରୀକ୍ଷେତ୍ରରେ ଆସି ଏହି ବ୍ରତ ମଧ୍ୟ ପାଳନ କରିଥାନ୍ତି। ଏହି କାର୍ତ୍ତିକ ମାସର ଶେଷ 5 ଦିନକୁ ବକ ପଞ୍ଚକ କୁହାଯାଏ। ଲୋକମୁଖରୁ ଜଣାଯାଏ, ଏହି 5 ଦିନ ପୋଖରୀ କୂଳରେ ବସିଥିବା ବଗ ମଧ୍ୟ ଆମିଷ ଗ୍ରହଣ କରେ ନାହିଁ। ଏହା ଅତି ଧର୍ମ ମାସ। ଲୋକେ ନିଜର ପୁଣ୍ୟଫଳ ନିମନ୍ତେ ଏହି ଜୀବହତ୍ୟା ପାପରୁ ମୁକ୍ତ ପାଇବା ପାଇଁ ଠାକୁରଙ୍କ ଶରଣାପନ୍ନ ହୋଇ ପୂଜା ପ୍ରାର୍ଥନା କରିଥାନ୍ତି। କାର୍ତ୍ତିକ ମାସରେ ବଡ଼ ଓଷା ମଧ୍ୟ ପଡ଼େ। ସୋମବାରକୁ ସୋମବାର ହବିଷ ଖାଇ ଲୋକମାନେ ବଡ଼ ଓଷା ମଧ୍ୟ ପାଳିଥାନ୍ତି। ପ୍ରଭୁ ମହେଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଡଙ୍ଗା ଭସା ହେଇଥାଏ। ସେଦିନ ଆ କା ମା ହୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇଭଳି କିଛି କଥା ଯାହା ଲୋକମୁଖରେ ରହିଅଛି। ତେଣୁ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।